ଡେଲି ଯିବା ସେ କହିଲେ ହବ କି ନାଇଁ କଷ୍ଟ ଲାଗୁଛି ତାପରେ ଆସୁ ଏବେ କ'ଣ ଆମେ ଏବେ ଥିଲେ ମୋତେ ପଢ଼ିବାକୁ ଟିକେ ସୁବିଧା ହେଉଛି ନା କରେଣ୍ଟ କ'ଣ ଅଛି ହଁ କରେଣ୍ଟ ମଧ୍ୟ ଟେମ୍ପୋରାରୀ ଆଉ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତା କାମ କରାଯାଉଥିବା ଅଭିଯୋଗ କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ପାହେରାଜ ପଞ୍ଚାୟତର ଗୋବରନାଲା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାସ୍ତା କାମ କରାଯାଉଥିବା ଅଭିଯୋଗ ହୋଇଛି ଦିନ ଦ୍ୱିପହରରେ ସ୍କୁଲ ପିଲାମାନେ ହାତରେ କଦାଳ ଧରି ରାସ୍ତା ମରାମତି କରୁଛନ୍ତି ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ସୂଚନା ଅନୁଯାୟୀ ଗତ ଲଗାଣ ବର୍ଷା ଯୋଗୁଁ ମୁଖ୍ୟ ରାସ୍ତାଠାରୁ ବିଦ୍ୟାଳୟକୁ ଯାଉଥିବା ରାସ୍ତାଟି ଧୋଇ ହୋଇଯାଇଥିଲା ବିଦ୍ୟାଳୟକୁ ଯିବାରେ ଅସୁବିଧା ରହୁଥିଲା ଶିକ୍ଷକଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟର ଛାତ୍ରଛାତ୍ରୀ ରାସ୍ତା ମରାମତି କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି ନିକଟସ୍ଥ ନାଳରୁ ବାଲି ପଥର ଆଣି ରାସ୍ତା ନିର୍ମାଣ କରୁଥିଲେ ପିଲାଏ ଏଭଳି କାମକୁ ସ୍ଥାନୀୟ ଲୋକ ନା ପସନ୍ଦ କରିଛନ୍ତି ଏହି ବିଷୟରେ ଫିରିଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ବିନୋଦ କୁମାର ଦିଗାଳଙ୍କୁ ପଚାରିବାରୁ ସେ କହିଛନ୍ତି ଏହି ଘଟଣା ମୋ ନଜରକୁ ଆସିଛି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ ନ୍ୟୁଜ୍ ଲକ୍ଷ୍ମୀ 7